କେଉଁ ବୟସର ମହିଳାମାନେ ବିଆ ପ୍ରତିଦିନ ସଫା କରନ୍ତି? ଉତ୍ତର ନବବିବାହିତା ମହିଳାମାନେ। ଗାଉଁଲି ଝିଅମାନଙ୍କୁ କେମିତି ଗେହିଲେ ତାଙ୍କୁ ବେଶୀ ମଜା ଲାଗେ? ଉତ୍ତର ଉପରେ ଚଢ଼ି ଦୁଧକୁ ଚାଟି ଗେହିଲେ। ଗାଉଁଲି ପୁଅମାନେ କେଉଁ ଝିଅମାନଙ୍କୁ ଗେହିବା ପାଇଁ ବ୍ୟାକୁଳ ହୁଅନ୍ତି? ଉତ୍ତର ସହରୀ ଝିଅମାନଙ୍କୁ। ଗେହିବା ସମୟରେ କାହାର ଶୀଘ୍ର ଲାଳ ବାହାରେ? ଉତ୍ତର ପୁଅମାନଙ୍କର। କେଉଁ ଝିଅମାନଙ୍କର ବିଆ ଦେଖିବାକୁ ଅଧିକ ସୁନ୍ଦର ହୋଇଥାଏ? ଉତ୍ତର ଯେଉଁ ଝିଅମାନଙ୍କର ବିଆ ଚାରିପାଖେ କମ୍ ବାଳ ଉଠିଥାଏ। କେଉଁ ମହିଳାମାନେ ପରପୁରୁଷ ସହିତ ସମ୍ପର୍କ ରଖିଥାଏ? ଉତ୍ତର ଚରିତ୍ରହୀନ ମହିଳାମାନେ। କେଉଁ ମହିଳାମାନଙ୍କ ବିଆ ଚାରିପାଖେ କୁଢ଼ କୁଢ଼ ବାଳ ଉଠିଥାଏ? ଉତ୍ତର ମୋଟି ମହିଳାମାନଙ୍କର। କେଉଁ ବୟସର ଝିଅମାନେ ପ୍ରତିଦିନ ବିଆରେ ଆଙ୍ଗୁଳି ପୂରେଇଥାଏ? ଉତ୍ତର ଖରଖରି ଝିଅମାନେ।